ହାଏ ସାଙ୍ଗମାନେ, ଡିଆର୍ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଖିଚଡ଼ି କରିବା ପାଇଁ ମୁଁ ଏଇଠି ଅଧ କିଲୋ ଉଷୁନା ଚାଉଳ, ଗୋଟେ ଗିନା ହରଡ଼ ଡାଲି, 2ଟା ଆଳୁ କଟାକୁ ନେଇଛି। ଉଷୁନା ଚାଉଳରେ ଖିଚଡ଼ି ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ସେଥିରେ କଢ଼େଇ ବସେଇ ନେବା। 100 ଗ୍ରାମର ତେଲ ଆଡ଼୍ କରିନେବା। ତେଲ ଦେଇ ସାରିଲା ପରେ ଅଳ୍ପ ଟିକେ ଜିରା ଦେବା। 4-5ଟା ଶୁଖିଲା ଲଙ୍କା କାଟିକି ପକାଇବା। ତାପରେ ସେଥିରେ କାଳି ପତର ପକାଇବା। ଏଇସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଏଇସବୁ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଆଳୁ, ହରଡ଼ ଡାଲିକୁ ପକାଇବା। ଆଳୁ, ହରଡ଼ ଡାଲିକୁ ଟିକେ ଭଲ ଭାବରେ ଭାଜି ନେବା। ଆଳୁ, ହରଡ଼ ଡାଲି ଭଲ ଭାବେ ଭାଜି ନେଲା ପରେ ଆମେ ଏବେ ସେଥିରେ ଚାଉଳକୁ ଭଲ ଭାବରେ ଧୋଇବା। ଯେହେତୁ ଏଇଟା ଉଷୁନା ଚାଉଳ, ତାକୁ ଭଲ ଭାବରେ ଧୋଇକି ପକାଇବା। ଚାଉଳ ପକାଇ ସାରିଲା ପରେ ଆମେ ତାକୁ ଭଲରେ ଭାଜି ନେବା। ଏଇଟା ହେଉଛି ଶ୍ରାବଣ ମାସର ସିମ୍ପଲ୍ ଖିଚଡ଼ି, ଯେଉଁଟା ବିନା ପିଆଜ ରସୁଣରେ କରିବା। ଶ୍ରାବଣ ମାସରେ ଏମିତି ଖିଚଡ଼ି ବନେଇକି ଖାଇପାରିବେ। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇବା। ସେଥିରେ ଅଧ ଚାମଚ ପନିର ମସଲା ଦେବା, ଅଧ ଚାମଚ ଜିରା ଗୁଣ୍ଡ ଦେବା, 1 ଚାମଚ ଧନିଆ ଗୁଣ୍ଡ ଦେବା, ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେବା, ଆଉ 1 ଚାମଚ ଲଙ୍କା ଗୁଣ୍ଡ ବି ଦେବା। ଏବେ ତାକୁ ଭଲରେ ଭାଜି ନେବା। କଢ଼େଇରେ ଯେହେତୁ ସିଝି ପାରିବନି, ଭଲରେ ଭାଜି ହେଇଗଲା ପରେ ଆମେ ୟାକୁ ଡେକ୍ଚିରେ ଭଲ ଭାବେ ସିଝେଇ ନେବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଡେକ୍ଚି ବସେଇ ନେଇଛି। ସେଥିରେ ଏବେ ମୁଁ ସେ ଭାଜି ନେଇଥିବା ଖିଚଡ଼ିକୁ ଆଡ଼୍ କରି ନେଉଛି। ଏମିତି ଆଡ଼୍ କରି ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଦେଖିପାରୁଥିବେ କେତେ ଭଲରେ ଫୁଟି ଯାଇଛି। ଏବେ ଆମେ ତାକୁ ଆଉ ଟିକେ ଗୋଳେଇ ନେବା। ଆଉ ଟିକେ ଗୋଳେଇ ସାରିଲା ପରେ ତାକୁ ଆମେ ଆଉ 15 ମିନିଟ୍ ପାଇଁ ଘୋଡ଼େଇ ନେବା। 15 ମିନିଟ୍ ପରେ ଦେଖିପାରୁଥିବେ, ଖିଚଡ଼ି ଆମର ଏଇଠି ଏବେ ହେଇ ଆସିଲାଣି। ଏବେ ତାକୁ ଆଉ ଟିକେ ଭଲରେ ଗୋଳେଇ ନେବା। ଯେହେତୁ ଏଇଟା ଉଷୁନା ଚାଉଳର ଖିଚଡ଼ି, ପାଣି ଏଥିରେ ଆମେ ଅଧିକ ଦେବା, ଯାହାଦ୍ୱାରା ଏଇଟା ଭଲ ଭାବରେ ଟିକେ ସିଝି ପାରିବ। ପାଣି ଅଧିକ ଦେଲେ ଭଲରେ ସିଝିବ, ଖିଚଡ଼ି ଭଲ ହେବ। ଏବେ ଆମେ ତାକୁ ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ଆମର ଖିଚଡ଼ି ଏବେ ବହୁତ ଭଲରେ ସିଝି ଯାଇଛି। ଖିଚଡ଼ି ଏବେ ଆମର ହେଇସାରିଛି। ଶ୍ରାବଣ ମାସର ସିମ୍ପଲ୍ ଖିଚଡ଼ି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ।